ହ୍ୟାଲୋ। ହଁ। ଚଗୁଲୁ। ହଁ। ପୁରା ମୁଁ ସୁସ୍ଥ ମଣିଷଟା, ପୁରା ମତେ ଇଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା, ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ? ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର? ହଁ। 24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମ ଟା ସମ୍ଭାଳିବୁ, ନହେଲେ ଫାର୍ମ କୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେରେ ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନ ଟା ଠିକ କରିଦେଇଥାନ୍ତୁ। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖା ହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ। ଏବେ ବି ମା ପେଟର ଭାଇ ବୋଲି ତୋତେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି? ତତେ ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁଲେଇକି ବେଳେ ବେଳେ କଥା ହୁଏ ନା ନାଇଁ? ମତେ ମାରିଦେଲୁ ନା? ତୁ ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ହଁ। ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ, ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସିଏ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତା ହାତ ଗୋଡ ଧରିକି କହୁଛି, ତୋତେ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁ ଟା, ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି। ମୁଁ ସେ ଫଟୋଟା ପଠେଇ ଦଉଛି। କେତେ ଥର ଦେଇଛୁ? ଚାରିଥର। ମୁଁ ଭାବିଛି ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ। ମୁଁ ସେଇ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି ଡାଲି। ମଞ୍ଜାରେ, ମଞ୍ଜାରେ କଣ ପକେଇଥିଲୁ? ମଞ୍ଜାରେ ସେଇଟା ପକେଇଥିଲି, ସେଇ ଇଏରେ ଡାଲି ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ। ଭାବିକି କହ, କେତେଥର ପକେଇଛୁ ଟୋଟାଲ ଟା? ସେଇ ଗୋଟେ ବିଷ, ସେଇ ଗୋଟେ ପ୍ରକାର ବିଷ। ଆଉ କେତେ ଥର, କେତେ ଥର ଦେଇଛୁ? ତିନିଥର ଭଳିଆ ଦେଇଛି। ଚାରିଥର ମୋ ମନେ ପଡୁଛି। ନା, ଚାରିଥର ନୁହଁ। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ, ଆଉ ତାପରେ ଦେଇନି। ମତେ କଣ ପାଇଁ ମାରିଦଉଥିଲୁ? ନା, ତୁ ଆକ୍ଚୁଆଲି ଭଲ ପିଲା ନୁହେଁ। ମୁଁ ଯେତେବେଳେ ଭଜା ଖାଇକି ମେଡିକାଲରେ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ବିଷର ନାଁ ଟା ଟିକେ ପଢିକି କହନି। ହଁ, ଯୋଉ ଫଟୋଟା ଦଉଛି।